ଏମିତି ଲାଗୁଛି ବର୍ଷା ଦିନ ଷ୍ଟାର୍ଟ ହେଇଗଲା। ସାଙ୍ଗମାନେ, ଦେଖନ୍ତୁ କେତେ ବର୍ଷା ହେଉଛି, ଦିନ ସାରା ବର୍ଷା ହେଉଛି। ଆଉ ମୋର ଛତା ପୁରା ଫାଟି ଯାଇଛି। ସକାଳୁ ସକାଳୁ ଉଠିକିନା ମୁଁ ବ୍ରସ୍ କରୁଛି। ଆଈଙ୍କୁ ହସ୍ପିଟାଲ ନେବାର ଅଛି ସାଙ୍ଗମାନେ। ତାପରେ ଏଇଟା ହେଉଛି ପୁଦିନା ପତ୍ର, ଯେଉଁଟାକି ଲଗେଇଥିଲି ମୁଁ, ନେଇକି ଆସିକିନା ବଞ୍ଚି ଯାଇଛି। ଏଇଟା ହେଉଛି କୁକୁଡ଼ା ମୋର ମାମୁଁ ମାନଙ୍କର ହେ ସାଙ୍ଗମାନେ, ଯେଉଁଟାକି 3ଟାରେ ଉଠିକିନା କେର୍ କେଟର କେର୍ କେଟର ହେଉଥିବ। 3ଟାରେ ଏକା ମୋର ନିଦ ଭଙ୍ଗେଇ ଦେଇଦେବ। ମୋର ହାଇ ବି 3ଟାରେ ଏକା ଉଠିଥିବ, ଟାଇମ୍ ଜାଣିନାହାନ୍ତି ନା। ଏଇଟା ହେଉଛି ମୋର ମାମୁଁ ମାନଙ୍କର ଘର। ପୁରା ଓଦା ହେଇଛି ଆଉ ପାଣି ଗଲୁଛି ଏଇଠି ଘରରେ, ପୁରା ଉପରେ ଯାଇ ଓଦା ହେଇଛି ବର୍ଷା ଦିନରେ। ଦେଖ, ପୁରା କାଠ ବି ଶୁଖି ନାହିଁ, ନିଆଁ ବି ଲାଗବ ନାହିଁ। ସବୁଆଡ଼େ ବର୍ଷା ହେଇକିନା ଓଦା ହେଇଯାଇଛି। ଏଠାରେ ତ ପାଣି ବି ଗଲୁଛି। ମୋର ଆଣ୍ଟି ମାନେ ପୁରା ଭିତରେ ଅଛନ୍ତି, ଘର ଭିତରେ। ଆଉ ଏପଟରେ ତ ପୁରା ଓଦା ହେଇଛି, ସେଇଠି ପକେଇ ଦେଇଛନ୍ତି କ'ଣ କ'ଣ ପାଣି ଗଲୁଛି ବୋଲିକିନା। ଏଇଟା ଅଛି ଆମର ଘର। କାଠ ବି ଶୁଖିନି, ନିଆଁ ବି ଲାଗୁନାହିଁ ଠିକ୍ସେ। ମୋର ମା ମୋତେ ରାଗୁଥିଲେ, କାଠ ଶୁଖିନି, କେମିତି ରୋଷେଇ କରିବା, କେତେ କଷ୍ଟରେ ରୋଷେଇ କରୁଛି। ବର୍ଷା ଦିନ ହିଁ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଫିର୍ ସେ ରୋଷେଇ କରିବା ଷ୍ଟାର୍ଟ କଲେ। ଏଇଟା ହେଉଛି ମୋର ଆଈ। ଆଈଙ୍କୁ ହାତ କଟି ଯାଇଥିଲା, ହସ୍ପିଟାଲ ନେଇକି ଯାଉଛି। ବର୍ଷା ବି ହେଉଛି, କେତେ କଷ୍ଟରେ ନେବା ପାଇଁ ପଡ଼ୁଛି, ଅଟୋ ଜଗିଛି। ଆଉ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ହସ୍ପିଟାଲ। ଆଉ ସେଇଟା ହେଉଛି ମୋର ମାମୁଁର ଝିଅ, ତାକୁ ବି ଜ୍ୱର ହେଇଛି, ତା ପାଇଁ ମେଡ଼ିସିନ ଲେଖି ଦେଇଛନ୍ତି ଡକ୍ଟର। ଏଇଟା କିଣିକି ନେଉଛି ତାର ପାଇଁ ଏକା, ମୋର ମାମୁଁର ଝିଅ ପାଇଁ କିଣିକି ନେଉଛି। ମୋର ମାମୁଁ ବି ପଇସା ଦେଇନାହାନ୍ତି। ତ ଏଇଟା ହେଉଛି ଆମର ଗାଁ ପଞ୍ଚାୟତର ହାଟଟା। ବର୍ଷା ଦିନର ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ। ହାଟ ତ ବହୁତ ବର୍ଷାରେ ବି ଲୋକ ଭିଡ଼ ଅଛନ୍ତି। ଆଉ ପନିପରିବା ଯାହା ବହୁତ ଦାମ ଅଛି ସାଙ୍ଗମାନେ, କ'ଣ ହିଁ କହିବି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଭିଡ଼ିଓ ପାଇବା ପାଇଁ ହିଁ ନୋଟିଫିକେସନ୍ ଅନ୍ ରଖନ୍ତୁ ସାଙ୍ଗମାନେ। ଗାଁରେ ନା କ'ଣ କହିବି, ଆମ୍ବର ରେଟ୍ ହେଉଛି 30 ଟଙ୍କା କେଜି, ଗୋଟେ କେଜିକୁ। ବହୁତ ଭଲ ନା, ଯେଉଁଟାକି ଟାଉନରେ ଆପଣମାନେ ବହୁତ ଦାମରେ କିଣୁଥିବେ। ଆଉ ଏଠି ଏତେ ପନିପରିବା ଯେତେ ଅଛି ସାଙ୍ଗମାନେ, ବହୁତ ବଢ଼ିଯାଇଛି। ବର୍ଷା ଦିନେ ଯେଉଁଠି ପକୁଡ଼ି, ଗରମ ଗରମ ପକୁଡ଼ି ମିଳୁଛି ନା, ସେଇଠି ଲୋକ ପୁରା ଭିଡ଼। କ'ଣ କହିବା ସାଙ୍ଗମାନେ। Thank you.